ସେ ମୋତେ ଏକା ଡାକିକି କହିଲେ ତୋ ଭଲ ମୁଁ ତୋତେ ଲାଇକ୍ କରେ, ସବୁ ଝିଅ ଅପେକ୍ଷା ତୋତେ ମୁଁ ଅଧିକ ପସନ୍ଦ କରେ, ତୋ ପାଖରୁ କିଛି ଏକ୍ସଟ୍ରା ଏକ୍ସପ୍ରେସେସ୍ ଏକ୍ସପେକ୍ଟ କରୁଛି, ତୁ ମୋତେ ସେଇଟା ଦେବୁ, ଯଦି ତୁ ସବୁ ଏକ୍ଜାମ୍ ତୁ ଲେଖ ନଲେଖ ତୋତେ ପାସ୍ କରିଦେବି ମୁଁ। ମୁଁ ମୋ ଅନୁସାରେ ଫିଲିଙ୍ଗ ଦେଇଥିଲି, ବାପା ହିସାବରେ ଟଚ୍ ଦେଇଥିଲି, ଆଉ ଜଣେ ଯଦି ତାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବ, ବାପା ଟଚ୍ ଦେବି କିଛି, ଖାଲି କହିଥିଲି ଭଲ ପିଲା ତୁ ଭଲରେ ପଢ଼, ହଁ ବାପା ଟଚ୍ ମାନେ କ'ଣ ଆଶୀର୍ବାଦ ଯେଉଁ କରନ୍ତି। ଏ ବାବୁ ଜଣକ ହେଉଛନ୍ତି ଜଣେ ଅଧ୍ୟାପକ, ହେଲେ ପିଲାଙ୍କୁ ପାଠ ପଢ଼ଉ ପଢ଼ଉ ବାବୁଙ୍କର ଆଳୁଦୋଷ ବାହାରିଛି, ଯେଉଁଥିପାଇଁ ସମ୍ପୃକ୍ତ ଅଧ୍ୟାପକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏ ମହୋଦୟ କୁଆଡ଼େ ଝିଅ ବୟସର ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରନ୍ତି, ଖରାପ ମାନସିକତା ନେଇ ଟଚ୍ ବି କରନ୍ତି, ଯାହାକୁ ନେଇ ପ୍ରତିବାଦର ସ୍ୱର ଉଠିବା ପରେ ଏବେ ତୁମ୍ବି ତୋଫାନ ଜୋର ହୋଇଛି। ଘଟଣା ହେଉଛି ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ କଲେଜର, ଯେଉଁଠାରେ ପାଠ ପଢ଼ାଉଥିବା ଅଧ୍ୟାପକଙ୍କ ନାଁରେ ଛାତ୍ରୀମାନେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି। ହେଲେ ଅଭିଯୁକ୍ତ ଅଧ୍ୟାପକ ଏହାକୁ ଖଣ୍ଡନ କରିଛନ୍ତି। ମୁଁ କାହାରି କିଛି ନେଇନି, ମୁଁ ଆଜି ପର୍ଯ୍ୟନ୍ତ ଦେଖିବେ 26 ବର୍ଷ ମୁଁ ଚାକିରି କଲିଣି, ପିଲାଙ୍କୁ ଟପର୍ କରି ବହୁତ ପିଲା ଆସିଛନ୍ତି, ହେଲ୍ପ କରିଛି, ଗରିବ ପିଲାଙ୍କୁ ବହି ଦିଏ, ସବୁ ହେଲ୍ପ ବି କରେ। ଆଉ ଏତେ ଯଦି ସେମାନେ ଯଦି ଭାବୁଛନ୍ତି ମୋ କଥାବାର୍ତ୍ତା କରିବା ଯଦି ହାର୍ସ ତାଙ୍କୁ ଖରାପ ଲାଗୁଛି, ତାହେଲେ ମୁଁ କଥାବାର୍ତ୍ତା କରିବା ବନ୍ଦ କରିଦେବି। ନା ବେଡ୍ ଟେଷ୍ଟ ମୁଁ କେବେ କରେ ନାହିଁ, ମୋ ଝିଅଠୁ ସେ ବି ସାନ ବହୁତ। ନା ଜଣେ କହିଦେଲେ ତା କଥାରେ କ'ଣ ସତ୍ୟତା ଥାଏ ସେଟା କିଛି ନୁହଁ, ମୋ ମନରେ ଯଦି ଫିଲିଙ୍ଗ ନାହିଁ, ଜଣେ ଯଦି ଭାବି ନେବ ଯେ ମୁଁ ତାକୁ ସେମିତି କରୁଥିଲି, ମୁଁ ଆପଣ ଯଦି ହ୍ୟାଣ୍ଡସେକ୍ କଲେ ଆପଣ ଅଲଗା କିଛି ଭାବି ନେବେ, ସେଟା ଅଲଗା କଥା। ବାପା ଟଚ୍ ଦେବି କିଛି, ଖାଲି କହିଥିଲି ଭଲ ପିଲା ତୁ ଭଲରେ ପଢ଼, ହଁ ବାପା ଟଚ୍ ମାରେ କ'ଣ ଆଶୀର୍ବାଦ ଯେଉଁ କରନ୍ତି, ଥ୍ୟାଙ୍କ ୟୁ। ମୋତେ ମୁଣ୍ଡିଆ ମାରିଲା ନା ପିଠିରେ ମାରେନି, କେବେ ମୁଣ୍ଡରେ କରିଛି, ମୁଁ ଯେବେ କରେ ମୁଣ୍ଡରେ କରେ। ଷ୍ଟାର୍ଟିଂରେ ମୋତେ ସେ କହିଲେ ଯେ ମୁଁ ତୋତେ ମାନେ ଝିଅ ପରି ଭାବୁଛି, ତ ମୁଁ ତାଙ୍କୁ ଏତେ ମାଇଣ୍ଡ କଲି ନାହିଁ, କିନ୍ତୁ କିଛି ଦିନ ପରେ ସେ ଧୀରେ ଧୀରେ ତାଙ୍କ ମାନେ ବିହେଭିଅର୍ ଚେଞ୍ଜ ହେଲା, ସେ ମୋତେ ଏକା ଡାକିକି କହିଲେ ତୋ ଭଲ ମୁଁ ତୋତେ ଲାଇକ୍ କରେ, ସବୁ ଝିଅ ଅପେକ୍ଷା ତୋତେ ମୁଁ ଅଧିକ ପସନ୍ଦ କରେ, ତୋ ପାଖରୁ କିଛି ଏକ୍ସଟ୍ରା ଏକ୍ସପ୍ରେସେସ୍ ଏକ୍ସପେକ୍ଟ କରୁଛି, ତୁ ମୋତେ ସେଇଟା ଦେବୁ, ଯଦି ତୁ ସବୁ ଏକ୍ଜାମ୍ ତୁ ଲେଖ ନଲେଖ ତୋତେ ପାସ୍ କରିଦେବି ମୁଁ। ମୁଁ କହିଲି ସାର୍ ଏଇଟା କେମିତି କଥା କହୁଛନ୍ତି ଆପଣ? ମୁଁ କହିଲି ଆପଣ ଗୋଟେ ଶିକ୍ଷକ, ଆପଣ ଗୋଟେ ବାପା ପରିକା। ସେ କହିଲେ ଆଜିକାଲି କ'ଣ ବାପା ଝିଅ ସମ୍ପର୍କ ରଖୁନାହାନ୍ତି, ଆଜିକାଲି ଦୁନିଆରେ ସେମିତି କିଛି ନାହିଁ, ବାପା ଝିଅ କ'ଣ ଆଉ ଶିକ୍ଷକ ଆଉ ତା ଷ୍ଟୁଡେଣ୍ଟ କ'ଣ। ମୁଁ ତାଙ୍କୁ ମନା କଲି ଏ ବିଷୟରେ କି ସାର୍ ମୁଁ ଏମିତିକା ଝିଅ ନୁହଁ, ଆପଣ ମୁଁ ଘରେ ବି ଏ ବିଷୟରେ ଜାଣିଲି, ଘର ଲୋକକୁ ସେ କହିଲେ ଯଦି ଘର ଲୋକ ଜାଣୁଛ ମୁଁ ତୁମ କରିଅର ବର୍ବାଦ କରିଦେବି ପୁରା। କହିଲେ କି ତୁମ ଯଦି ତୁମେ ଚାହୁଁଛ ତୁମ କରିଅର ବର୍ବାଦ ନହେଉ, ତୁମ କ୍ୟାରେକ୍ଟର ଭଲ ରହୁ, ତାହେଲେ ମୁଁ ଯାହା କହୁଛି ମାନିଯାଅ, ନହେଲେ ତୁମ ସୁଇସାଇଡ୍ କରି ଅବସ୍ଥା ଆସିଯିବ, ଏମିତି ତୁମେ ସିଚୁଏସନ୍ କରିଦେବି କହିଲେ। ମୁଁ ବୋଲି ନୁହଁ, ବହୁତ ଝିଅ ଅଛନ୍ତି ତାଙ୍କ ସହ ସେମିତି କରନ୍ତି, ସମସ୍ତଙ୍କୁ ସେ ଟର୍ଚର୍ କରନ୍ତି, ଯଦି କେଉଁ ଝିଅ ତାଙ୍କ ନାଁରେ କିଛି କେସ୍ କରିବି କହିବି କି କିଛି କରିବି କହିଲା ତାକୁ ସେମିତି ବ୍ଲାକମେଲ୍ କଲେ। ସେ ତାଙ୍କ ନାଁରେ ଅଲରେଡ଼ି ଏମିତି କେସ୍ ହେଇସାରିଛି, କେଉଁ ସାର୍ଙ୍କ ନାଁରେ ଏମିତି କିଛି ହେଇନି, ଆଗରୁ ବହୁତ ଥର ସେ ମାଡ଼ ବି ଖାଇସାରିଛନ୍ତି, ତାଙ୍କ ନାଁରେ ବି କେସ୍ ବି ହେଇଛି, ଆକ୍ସନ୍ ନେଇନାହାନ୍ତି। ତାଙ୍କୁ ରଷ୍ଟିଗେଟ୍ କରିବା ପାଇଁ ଆମେ କହିଲୁ ତାଙ୍କ କଲେଜରୁ ବାହାର କରିଦେ, କାରଣ ଆମ ସହ ଏମିତି କରୁଛନ୍ତି ସେ, ଆଉ କେଉଁ କେଉଁ ପିଲାଙ୍କର ଜୀବନ ନଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।